ଏଥର ମାଟ୍ରିକ୍ ପରୀକ୍ଷାର ଫଳ ଯେତେବେଳେ ପ୍ରକାଶିତ ହେବ, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିବେ, ଏଥର ପରୀକ୍ଷାରେ ସବୁ ପିଲା ପାସ୍ କରିଛନ୍ତି, ସବୁ ପିଲା ଭଲ ମାର୍କ ରଖିଛନ୍ତି। ଆପଣମାନେ ଯେଉଁ ମୋତେ କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ ଆସୁଛି କି ସାର୍ ଆମକୁ ଡର ଲାଗୁଛି, ଆମ ରେଜଲ୍ଟ କାଳେ ଖରାପ ହୋଇଯିବ କି, ନାଇନ୍ଥରେ ଭଲ ହୋଇନଥିଲା, ଆରେ ବାବା, ପରୀକ୍ଷାର ଫଳ ବହୁତ ବଢ଼ିଆ ହୋଇଛି, ଏଇଟା ମୁଁ ତୁମମାନଙ୍କୁ କହୁଛି। ଆଉ କିଛି ସମୟ କିଛି ସମୟର ମାନେ ପ୍ରତୀକ୍ଷା ପରେ ଆମର ଫଳ ବାହାରିଯିବ, ଆମେ ସେହି ସମୟରେ ଦେଖିବା କି ମାଟ୍ରିକ୍ର ଯେଉଁ ରେଜଲ୍ଟ ଆସିଛି ସବୁ ପିଲାଙ୍କର ମନ ମୁତାବକ ଆସିଛି, ବଢ଼ିଆ ରେଜଲ୍ଟ ହୋଇଛି, ମାନେ ବହୁତ ବଢ଼ିଆ ରେଜଲ୍ଟ ହୋଇଛି, ଆଉ ସବୁ ପିଲା ପାସ୍ କରିବେ, ଏଇଟା ମନେ ରଖ। ଯେଉଁ ପିଲାମାନେ ମନ ଭିତରେ ଭାବୁଛ କି ନାଇଁ ଆମେ ଫେଲ୍ ହୋଇଯିବୁ, ଆମ ରେଜଲ୍ଟ କମ୍ ଆସିଯିବ, ସେମିତି ଜମା ବି ଭାବନି, ପରୀକ୍ଷା ବେଷ୍ଟ ହୋଇଛି। ଆଉ ଗୋଟେ କଥା ହେଉଛି କ'ଣ, ତୁମମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ରହୁଛି, ଯାହାର ମନ ବୁଝୁନି ଇଏ ହେଉନି, ତୁମମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ଅଛି, ତୁମେ ଆଉ ଥରେ ଚାହିଁଲେ ପରୀକ୍ଷା ଦେଇପାରିବ, ଖୁବ୍ କମ୍ ଦିନ ଭିତରେ ପରୀକ୍ଷା ରେଜଲ୍ଟ ଆସିବ, ବୁଝିପାରୁଛ? ତ ଓରିଡ଼ ହୁଅନି, ପରୀକ୍ଷା ବେଷ୍ଟ ହୋଇଛି, ତ ତୁମେମାନେ ବେଷ୍ଟ, ଆଉ ତୁମମାନଙ୍କର ରେଜଲ୍ଟ ବି ବେଷ୍ଟ ଆସିବ। ତ ଲାଇଭ୍ କ୍ଲାସ୍ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବା, ଯେତେବେଳେ ରେଜଲ୍ଟ ଆରମ୍ଭ ହୋଇଯିବ, ପବ୍ଲିଶ୍ ହେବା, ଆମେ ଲାଇଭ୍ ସେସନ୍ରେ ଆରମ୍ଭ କରିବା। ତ ତୁମେ ତୁମର ଯେତେ ବି ସାଙ୍ଗସାଥି, ତୁମ ଘର ପାଖରେ ଯେତେ ବି ତୁମ ପାଖରେ ମୋବାଇଲ୍ ଡିଭାଇସ୍ ଅଛି, ସବୁରେ ନିର୍ମଳ କ୍ରିଏସନ୍କୁ ସବସ୍କ୍ରାଇବ୍ କରାଅ। ତ ବହୁତ ରିକ୍ୱେଷ୍ଟ କରୁଛୁ ଆମେମାନେ, ତୁମେ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲେ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ମୁଁ କିଛି ସମୟ ଭିତରେ ଲାଇଭ୍ ଆସିଯିବି, ତ ସେଥିଲାଗି କହୁଛି ଚ୍ୟାନେଲ୍କୁ ଟିକିଏ ସବସ୍କ୍ରାଇବ୍ କର, ସେୟାର୍ କର, ଆଉ ସମସ୍ତଙ୍କୁ ଅଲ୍ ଦି ବେଷ୍ଟ। ଆଉ ଥରେ କହୁଛି, ତୁମମାନଙ୍କର ରେଜଲ୍ଟ ବଢ଼ିଆ ହୋଇଛି, ବଢ଼ିଆ ବି ହେବ, ମନ କେହି ବି ଦୁଃଖ କରନି, ଖାଇଦିଅ ପିଇଦିଅ, ପୁରା ଶାନ୍ତିରେ ବସ, କୁଲ୍ ହୋଇକି ବସ, ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଯେଉଁ ଖୁସିଟା, ତୁମେ ମାନେ ବହୁତ ଖୁସି ହୋଇଯିବ, ଏଇଟା ତୁମମାନଙ୍କୁ ମୁଁ କହୁଛି, ମୋ ଉପରେ ଭରସା ରଖ, ବଢ଼ିଆ ରେଜଲ୍ଟ ହୋଇଛି, ଆଉ ପରୀକ୍ଷାରେ ସମସ୍ତେ ପାସ୍ ହୋଇଛନ୍ତି। ତ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସେୟାର୍ କର, ଲାଇକ୍ କର, ଏବଂ